आउ वर्तमान सरकार जेन आम स्कूल के 5T स्कूल हिसाब से घोषणा करिचन सेतिर लागि मुई ओडिशा सरकार को आम अनुष्ठान तरफ आभार प्रकट करूचे आर इतार द्वारा आमर इनफ्रास्ट्रक्चर डेवलपमेंट बहुत जोर हो चेयरमैन भाव में मुई चेष्टा करमी इठाने जनता गोटे उच्च मान शिक्षा छात्र मान को प्रदान कर आगर आम क्लासरूम चक डस्टर और ब्लाकबोर्ड में पाठ पढ़ा जाता किंतु स्मार्ट क्लासरूम होगा द्वारा एवं प्रोजेक्टर स्मार्ट बोर्ड में पाठ पढ़ा एवं ऑडियो विजुअल पाठ पढ़ा एठार लाइट फैन इत्यादि सुविधा रही आम पाठ पढ़ा प्रति आग्रह बढ़ुँ ज्ञान वृद्धि हो शीघ्र मन रही निश्चित भाव में आमपाई एक स्वागत योग्य पदक्षेप। ओडिशा सरकारंकर एहा एक जुगांतकारी पदक्षेप 5T ट्रांसफॉर्मेशन स्कूल रे आम स्कूल को सामिल करिथिबारो आमे गर्वित। प्रथमे सरकारी स्कूल को छात्र छात्री माने आसिबा पई अनिच्छा प्रकाश करथुले सेति पई एहा ओडिशा सरकारंकर एक अभिनव प्रयास। एहा द्वारा आम छात्री माने स्मार्ट क्लासरूम रे पाठ पढ़ी पारिबे इ लाइब्रेरी ओ इंटरनेट रो व्यवहार करि परिबा संगे संगे निजर ज्ञान आहरण करि परिबे आधुनिक विज्ञानगार रे निजे परीक्षा करि सबु किछि जानि परिबे स्वच्छ परिवेश मध्य रे रही परिबे तत्सहित विशुद्ध पानीय जल ओ शौचालय रो व्यवहार कैंपस भितरे से माने पाई परिबे। एथिपाई सबुबेले जिल्लापाल ओ जिल्ला शिक्षा अधिकारी बलांगीर को प्रेरणा उत्साह यही कार्यक्रम रे विशेष सहायक होती। परिशेष रे माननीय मुख्यमंत्री ओ 5T सचिव को आमे आम अनुष्ठान तथा अभिभावक ओ परिचालना कमिटी तरफ रु हार्दिक कृतज्ञता जनाऊ। आगरु आम स्कूल लाइब्रेरी नथिला आमे बही गुडा को घर को नहीं पढ़ुतिलु एबे एबे ई लाइब्रेरी हेबा द्वारा आमे कंप्यूटर सुविधा पाइलु फैन लाइट रो सुविधा पाइलु आउ बसिक आमे लाइब्रेरी रे पढ़ी पारिबु। आमे जे सब विषय रे बही माध्यम रे जानि पारु नथिलु एबे इंटरनेट माध्यम रे जानि पारिबु। आगरु छुआ माने बही भितरे तांकर ज्ञानर परिसीमा को सीमित कर रखुले एवं विभिन्न तथ्य तांकर जानिबा पई इच्छा थिले भी सेमाने जानि पार नथिले। ई लाइब्रेरी हेबा द्वारा कंप्यूटर माध्यम रे जो शिक्षा सेमाने पाइबे
ତାଦ୍ୱାରା ତାଙ୍କର ବହୁତ ମାନେ ଲାଭ ହେବ ଏବଂ ସେମାନେ ବିଭିନ୍ନ ଦେଶ ବିଦେଶର ନୂଆ ନୂଆ ତଥ୍ୟ ପାଇପାରିବେ, ତାଙ୍କର ଜ୍ଞାନର ପରିସରଟା ଆହୁରି ବୃଦ୍ଧି ହେବ। ଏଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ ମୁଁ ନିଜର କୃତଜ୍ଞତା ଜ୍ଞାପନ କରୁଛି। ଆଗରୁ ଆମେ କ୍ଲାସ୍ରେ ବ୍ଲାକ୍ବୋର୍ଡ଼ ଦ୍ୱାରା ସାଇନ୍ସ ପଢ଼ୁଥିଲୁ ଏବଂ ଯଦି କିଛି ଉପକରଣ ଦେଖିବାର ଥିଲା ତେବେ ମ୍ୟାଡ଼ାମ୍ ନିଜେ ଟେଷ୍ଟ ଟ୍ୟୁବ୍ ହୋଲ୍ଡର୍ ଆଣି ଆମକୁ ଦେଖାଉଥିଲେ, କିନ୍ତୁ ଏହାଦ୍ୱାରା ଆମେ ନିଜେ କିଛି ପ୍ରାକ୍ଟିକାଲ୍ କରିପାରୁନଥିଲୁ। ମଡ଼ର୍ନ ସାଇନ୍ସ ଲାବୋରେଟୋରୀ ହେବା ଦ୍ୱାରା ଏବେ ଆମେ ମ୍ୟାଡ଼ାମ୍ଙ୍କ ତତ୍ତ୍ୱାବଧାନରେ ନିଜେ କିଛି ପ୍ରାକ୍ଟିକାଲ୍ କରିପାରୁଛୁ। ଏହାଦ୍ୱାରା ଆମେ ବିଜ୍ଞାନ ବିଷୟରେ ବହୁତ କିଛି ଜାଣିପାରୁଛୁ। ଏଥିପାଇଁ ଆମେ ଓଡ଼ିଶା ସରକାର ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ପ୍ରାକ୍ଟିକାଲ୍ ହେଉଛି ବିଜ୍ଞାନ ଶିକ୍ଷାର ଏକ ମୁଖ୍ୟ ଅଂଶ, ଏଣୁ ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଏବଂ କୌଶଳ ବୃଦ୍ଧି ପାଇଁ ପ୍ରାକ୍ଟିକାଲ୍ କ୍ଲାସ୍ ନିହାତି ଆବଶ୍ୟକ। ବର୍ତ୍ତମାନ ମଡ଼ର୍ନ ସାଇନ୍ସ ଲାବୋରେଟୋରୀ ଦ୍ୱାରା ଛାତ୍ରୀମାନେ ଶିକ୍ଷୟତ୍ରୀଙ୍କ ତତ୍ତ୍ୱାବଧାନରେ ନିଜେ ପ୍ରାକ୍ଟିକାଲ୍ କରୁଛନ୍ତି ଏବଂ ନିଜେ ନିଜର ଜ୍ଞାନ ବୃଦ୍ଧି କରିପାରୁଛନ୍ତି। ଏଣୁ ଏହି ମଡ଼ର୍ନ ସାଇନ୍ସ ଲାବୋରେଟୋରୀ ନିଶ୍ଚିତ ଭାବେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଣୁ ମୁଁ ଓଡ଼ିଶା ସରକାର ତଥା ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆମ ବିଦ୍ୟାଳୟର ଟ୍ରାନ୍ସଫର୍ମେସନ୍ ଦ୍ୱାରା ସ୍କୁଲ୍, କ୍ୟାମ୍ପସ୍, ଗାର୍ଡ଼େନ୍ ଓ ବିଲ୍ଡିଂର ଉନ୍ନତି ହୋଇଛି। କ୍ଲାସ୍ରୁମ୍ ଗୁଡ଼ିକ ସ୍ମାର୍ଟ କ୍ଲାସ୍ରୁମ୍ରେ ପରିଣତ ହେଉଛି। ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ରହିଛି ଏବଂ ଟଏଲେଟ୍ର ମଧ୍ୟ ବ୍ୟବସ୍ଥା ରହିଛି। ଏଣୁ ମୁଁ ଦୃଢ଼ ଭାବରେ କହିବି, ସରକାରୀ ବିଦ୍ୟାଳୟରେ ପଢ଼ି ମୁଁ ଖୁବ୍ ଆନନ୍ଦିତ ଓ ଗର୍ବିତ। ବର୍ତ୍ତମାନ ଉନ୍ନତମାନର ଖେଳ ପଡ଼ିଆ ସାଙ୍ଗକୁ ସ୍କୁଲମାନଙ୍କୁ ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ କରାହେଲା, ଏଥିରେ ଛାତ୍ରଛାତ୍ରୀମାନଙ୍କର ସ୍ପୃହା ଅଧିକ ବୃଦ୍ଧି ହୋଇଛି ଏବଂ ସେମାନଙ୍କର ଖେଳ ପ୍ରତି ଆହୁରି ଆଗ୍ରହ ସୃଷ୍ଟି ହେବ, ଶାରୀରିକ ଦକ୍ଷତା ଆହୁରି ବୃଦ୍ଧି ହେବ, ତାଙ୍କର ମାନସିକ ଶକ୍ତି ମଧ୍ୟ ଆହୁରି ଉନ୍ନତ ହେବ ଏବଂ ସେମାନେ ଖେଳରେ ଆହୁରି ଆଗ୍ରହ ସହକାରେ ମନୋନିବେଶ କରିବେ। ଆଗ ଯେନ୍ ସ୍କୁଲଟା ଥିଲା ଆମର ସେତିକି ଉନ୍ନତ ନେଇଥାଏ, ଆଜି ସବୁ କ୍ଷେତ୍ରରେ କେନାର ବହୁତ ଉନ୍ନତି ହେଇଛେ ସ୍କୁଲ। ଆଜି ସେଟା ଦେଖିକିରି ଆମକୁ ଖୁସି ଲାଗୁଛେ, ଆମର ପୁରୁଣା ସ୍କୁଲ ଜାଗାରେ ନୂଆ ସ୍କୁଲ ହେଇଛେ, ଡିଜିଟାଲ ସ୍କୁଲ ହେଇଛେ, କ୍ଲାସରୁମ୍ ସବୁ ବଢ଼ିଆ ହେଇଯାଇଛେ ସବୁ। ସେଥିର୍ଲାଗି ଆମେ ବହୁତ ଖୁସି, ପୁରୁଣା ଛାତ୍ରୀମାନେ ସବୁ ବହୁତ ଖୁସି।